ଚେଷ୍ଟା କରେ କାହାକୁ ଭଲ ପାଇ ହୁଏ କି ନା ସେ କଥା ମୁଁ ଜାଣିନି। ହେଲେ ଜୀବନର ଅନୁଭୂତି ଆଉ ଅଙ୍ଗଲିଭା ଘଟଣାରୁ ଏତିକି ଜାଣିଛି, ମଣିଷ ଭଲ ପାଇବାର ଅଭିନୟ କରୁ କରୁ ମଧ୍ୟ ଭଲ ପାଇଯାଏ। ଆଉ ସେ ଭଲ ପାଇବା, ମୋ ଦେହରେ ଏକ ବିଷାକ୍ତ ରୋଗ ଭଳି ବ୍ୟାପି ଯାଇଛି, ଯେଉଁ ରୋଗ କେବେ ଭଲ ହବନି କି ମୁଁ ଭଲ ହବାକୁ ବି ଚାହେଁନି। ଏଭଳି ଏକ ପ୍ରେମ ରୋଗୀକୁ ଭଲ ପାଇ ତମ ଜୀବନ ନଷ୍ଟ କରନି, ମତେ ବାହାଇ ଯାଅ। ଯେଉଁ ଭୁଲ ମୁଁ ଥରେ କରିଛି ମୁଁ ସେଇଟା ବାରମ୍ବାର କରିବାକୁ ଚାହୁଁଛି।